ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ଅପାର। ସେ ସର୍ବଦ୍ରଷ୍ଟା, ସେ ଅନନ୍ତ ସ୍ରଷ୍ଟା, ସେ ଅସୀମିତ, ସେ ପରିବ୍ୟାପ୍ତ। ପିଲାଟି ଦିନେ ଜଗନ୍ନାଥଙ୍କ କଥା ଶୁଣିବାର ଆଗ୍ରହ ପ୍ରବଳରୁ ପ୍ରବଳ ଥିଲା, ହେଲେ ସୁଯୋଗ ନଥିଲା। ଖାଲି ସମସ୍ତେ କହନ୍ତି, ମୁଁ ପୁରୀ ଯାଇଥିଲି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନରେ ଦେଖି ବହେ କାନ୍ଦିଲି, ହେଲେ କିଛି ମାଗି ପାରିଲିନି। ଏମିତି କଥା ଶୁଣି ଶୁଣି ତାଙ୍କ ବିଷୟରେ ଗୋଟେ ମୋଟାମୋଟି ଭାବ ଆଉ ଆବେଗ ମୋ ଭିତରେ ସବାର ହେଉଥିଲା। ମୋର ମନେ ଅଛି, ଯେବେ ପହିଲେ କଥା ପଡ଼ିଲା ମୁଁ ଯିବି ତାଙ୍କୁ ଦେଖିବାକୁ, ମୋ ମା ସାଙ୍ଗେ ସାଙ୍ଗେ ମନା କଲା, ନାଇଁ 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 ନାଇଁ, ମୋ ପୁଅ ଯିବନି। କଥା କ'ଣ କି, ମୋର ସ୍କୁଲରେ ଏକ୍ସକର୍ସନ୍ ହେଉଥିଲା, ଯେଉଁଥିରେ ମୋର ପାଳି ସବା ଆଗରେ ଥିଲା, କାହିଁକି ନା ସେତେବେଳେ ମୁଁ ଭଲ ଭଜନ ବୋଲୁଥିଲି ଆମ ସ୍କୁଲରେ। ସାର୍ମାନଙ୍କୁ କେତେ ନେହୁରା ହେଲି, ସାର୍ ମୁଁ ଯିବି, ସାର୍ ମୋତେ ନେଇ ଚାଲନ୍ତୁ। ହେଲେ ସାର୍ଙ୍କର ବାରମ୍ବାର ଡାକରା ସତ୍ତ୍ୱେ ମୋ ମା ସ୍ପଷ୍ଟ ଭାବେ ମନା କରିଦେଲା, ନାଇଁ ନାଇଁ ନାଇଁ, ମୋ ପୁଅ ଯିବନି। ମନ ମାରି ମୁଁ ରହିଥାଏ। ମହାପ୍ରଭୁଙ୍କୁ ଜଣେଇଲି, ମନେ ମନେ ପ୍ରଭୁଙ୍କୁ କହିଲି, ମୋତେ ଟିକେ ନେଇଯାଅ ତମକୁ ଦେଖେଇବାକୁ। ବୋଧହୁଏ ବାଳୁତ ମନର ଚପଳ ଆଉ କୋମଳ ଡାକ ତାଙ୍କ ପାଖରେ ପହଞ୍ଚିଗଲା। ବୋଧେ ସେ ଏକ୍ସକର୍ସନ୍ ଯିବା ଦିନ ଗୋଟେ ମାୟା କଲେ ସେଇଥିପାଇଁ। ମୋ ବାପା କଲିକତାରେ ଜଣେ କ୍ୟାଟରିଂ କରୁଥିବା ଲୋକ, ଭାରି ସୁନ୍ଦର ରୋଷେଇ କରନ୍ତି। ତାଙ୍କ ହାତ ରନ୍ଧା ତିଅଣରେ କି ସ୍ୱାଦ! ସେ କଲିକତାରୁ ଆସିଥାନ୍ତି। ଠିକ୍ ଏକ୍ସକର୍ସନ୍ ଯିବା ଦିନ ଯେଉଁ ରୋଷେୟା ଆମ ସହ ଯିବା କଥା, ସେ ସାର୍ମାନଙ୍କୁ ମନା କରିଦେଲା, ତାର କ'ଣ ଘରେ ଅସୁବିଧା ହେଇଗଲା ବୋଲି ସେ ଯାଇପାରିବନି। ଅଗତ୍ୟା ଅନନ୍ୟୋପାୟ ହୋଇ ସନ୍ଧ୍ୟାରେ ବାପାଙ୍କ ପାଖରେ ଅର୍ଗାନାଇଜର ସାର୍ ଆଉ ଜଣେ ଦୁଇ ଜଣ ସାର୍ ଯାଇ ଆମ ଘରେ ହାଜର। ବାପା ବି ବୁଝିଗଲେ, ହଉ ଯିବା, ପିଲାମାନଙ୍କୁ ଟିକେ ଭଲକି ରୋଷେଇ କରି ଖୁଆଇଦେବା ଏକ୍ସକର୍ସନରେ, କ'ଣ ଅସୁବିଧା ଅଛି? ମୁଁ ବି ସମୟ ଆଉ ସୁଯୋଗ ଦେଖି କୁନ୍ଥୁ କୁନ୍ଥୁ ହେଲି। ସାର୍ମାନଙ୍କୁ ମୋ ମନ କଥା ଜଣାପଡ଼ିଯିବାରୁ ସେମାନେ ମୋ ବାପାଙ୍କୁ କହିଲେ ମୋତେ ବି ସାଙ୍ଗରେ ନେଇଯିବା ପାଇଁ। ମା ଇଙ୍ଗିତରେ ବାରଣ କରୁଥିବାକୁ ଲକ୍ଷ୍ୟ କରି ବାପା କହିଲେ, ଆରେ ମୁଁ ପରା ସାଙ୍ଗରେ ଯାଉଛି, ତମ ପୁଅ କ'ଣ ହଜିଯାଉଛି? ମା ପାଖରେ ଆଉ କିଛି ଉତ୍ତର ନଥିଲା। ମା ମୋତେ ଛାଡ଼ି ଦେଇଥିଲା ବାପାଙ୍କ ସହିତ। ମୁଁ ମନ ଖୁସିରେ ସେଦିନ ଯାଇ ବସ୍ରେ ବସିଗଲି ଏକ୍ସକର୍ସନ୍ ଯିବା ପାଇଁ। ମୋ ଜୀବନରେ ପ୍ରଥମ ଅନୁଭୂତି ଜଗନ୍ନାଥଙ୍କୁ ନେଇ ସେଦିନ ସୃଷ୍ଟି ହେଇଥିଲା। ମୁଁ ମନେ ମନେ ଭାବିଲି, ହେ ପ୍ରଭୁ କଳା ଶାନ୍ତି, ତମେ କେତେ ଭଲ, କେତେ ମହାନ ତମେ। ତମେ ମୋ କଥା ଶୁଣି ସମସ୍ତଙ୍କୁ ମନାଇ ନେଇଛ। କେତେ କଥା ଶୁଣିପାରୁଛ ତମେ, ସମସ୍ତଙ୍କୁ ମନେଇ ଦଉଛ ନା? ଯାହା ହଉ, ମୋ ମା ବି ବୁଝିଗଲା। ହେଲେ ଏଠି ଗୋଟେ କଥା କହି ରଖୁଛି, ମୋ ମାର ମୁଁ ହଜିଯିବା ନେଇ ସନ୍ଦେହ କ'ଣ ସତ ଥିଲା, ଜାଣିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଅନନ୍ୟା ଏ ଜିତୁ ସାବତ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଅନନ୍ୟା ଏ ଜିତୁ ସାବତ କ୍ରିଏସନ୍।